କାଦୁଅ ପଚପଚ ରାସ୍ତା ଲୋକଙ୍କର ଯିବା ଆସିବାରେ ବାଧକ ସାଜିଛି। ଆଣ୍ଠୁ ଆଣ୍ଠୁ କାଦୁଅରେ ପିସ୍ତି ହେଉଛନ୍ତି ଲୋକେ। ସାଇକେଲ ଓ ମୋଟରସାଇକେଲ କଥା ନ କହିବା ଭଲ। ଏଭଳି ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ କର୍ଦ୍ଦାଙ୍ଗୀ ପଞ୍ଚାୟତ କମଳାବଣି ଜୁଆଙ୍ଗ ସାହିରେ। କର୍ଦ୍ଦାଙ୍ଗୀ ଗାଁ ମହାନ୍ତି ସାହିଠାରୁ କମଳାବଣି ଜୁଆଙ୍ଗ ସାହିରୁ ମାତ୍ର 2 କିଲୋମିଟର କଚା ରାସ୍ତା ଯାଇଥିବା ବେଳେ ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସ୍କୁଲ ପିଲାଙ୍କ ସହିତ ସାହିବାସିନ୍ଦା ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିବା କଷ୍ଟକର ହୋଇପଡ଼ୁଛି। ସରକାର ବିଭିନ୍ନ ଯୋଜନାରେ ରାସ୍ତାଘାଟର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେଠାରେ ପକ୍କା ରାସ୍ତା ଖଣ୍ଡେ ନାହିଁ। ମାଟି ରାସ୍ତାର ନିମ୍ନମାନର କାର୍ଯ୍ୟ ଯୋଗୁଁ ତିଆରି ହେବାର ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ରାସ୍ତା ମରାମତି ପାଇଁ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି। ତେଲକୋଇରୁ ଧୀରେନ୍ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।